ପାରାଦ୍ୱୀପ ସ୍ଥିତ ଷଣ୍ଡକୁଦ ବସ୍ତି ବଙ୍ଗଳାପଡ଼ାରେ ଗତକାଲି ବିଳମ୍ବିତ ରାତି ପ୍ରାୟ ଏକଟା ସମୟରେ ସନ୍ଦୀପ ମହାନ୍ତି ନାମକ ଜଣେ ବ୍ୟକ୍ତି କବାଟ ଭାଙ୍ଗି ଚୋରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବସ୍ତି ବାସିନ୍ଦାଙ୍କ ଦ୍ୱାରା କାବୁ କରାଯାଇ ପାରାଦ୍ୱୀପ ଜଟହାରୀ ସାମୁଦ୍ରିକ ଥାନାକୁ ହସ୍ତାନ୍ତର କରାଯାଇଛି। ବସ୍ତିରେ ରହୁଥିବା ଦୀପକ ଦାସ ଓ ତାଙ୍କ ସ୍ତ୍ରୀ ଘରେ ଶୋଇଥିବା ବେଳେ ରାତି ପ୍ରାୟ 1:30 ସମୟରେ ଘର କବାଟ ଭାଙ୍ଗି ଏହି ବ୍ୟକ୍ତି ଜଣଙ୍କ ଘରେ ଚୋରି କରୁଥିବା ବେଳେ ଦୀପକ ଓ ତାଙ୍କ ସ୍ତ୍ରୀ କାବୁ କରିଥିଲେ। ଏଥିମଧ୍ୟରେ ଧସ୍ତାଧସ୍ତି ହେବା ସମୟରେ ମାଟି ଘରର ଗୋଟିଏ କାନ୍ଥ ଭାଙ୍ଗି ପଡ଼ିଥିଲା। ତେବେ ପାଟି ଶୁଣି ବସ୍ତିର ଲୋକମାନେ ଚୋରକୁ କାବୁ କରିବା ସହ ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ପୋଲିସ ସନ୍ଦୀପକୁ ଗିରଫ କରିବା ସମୟରେ ତାକୁ ସହଯୋଗ କରୁଥିବା ବସ୍ତିର ଅନ୍ୟ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରି ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରଖିଛି। ତେବେ ସେମାନଙ୍କ ପାଖରୁ ପୋଲିସ ଗୋଟିଏ ସ୍କୁଟି ଜବତ କରିବା ବେଳେ ସନ୍ଦୀପ ନାଁରେ ଆଗରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ପାରାଦ୍ୱୀପରୁ ବିରଜ ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।